ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କେତେଗୋଟି ଓଡ଼ିଆ ସାଧାରଣ ଜ୍ଞାନ ପ୍ରଶ୍ନ ଏବଂ ଉତ୍ତର। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ଜାଣିନେବା। ପ୍ରଥମ ପ୍ରଶ୍ନ, ଭାରତର ପ୍ରବେଶ ଦ୍ୱାର କାହାକୁ କୁହାଯାଏ? ଭାରତର ପ୍ରବେଶ ଦ୍ୱାର କାହାକୁ କୁହାଯାଏ? ଉତ୍ତର ମୁମ୍ବାଇ। ମୁମ୍ବାଇକୁ ଭାରତର ପ୍ରବେଶ ଦ୍ୱାର କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜୀବ କେବେ ପାଣି ପିଏ ନାହିଁ? କେଉଁ ଜୀବ କେବେ ପାଣି ପିଏ ନାହିଁ? ଉତ୍ତର ଝିଟିପିଟି। ଝିଟିପିଟି କେବେ ପାଣି ପିଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଦୁନିଆର ସବୁଠାରୁ ଦାମିକା ପାଣି କେଉଁ ଦେଶରେ ମିଳେ? ଦୁନିଆର ସବୁଠାରୁ ଦାମିକା ପାଣି କେଉଁ ଦେଶରେ ମିଳେ? ଉତ୍ତର ଫ୍ରାନ୍ସ। ଫ୍ରାନ୍ସ ଦେଶରେ ଦୁନିଆର ସବୁଠାରୁ ଦାମିକା ପାଣି ମିଳେ। ନେକ୍ସଟ କ୍ୱେଶ୍ଚିନ୍, ସୂର୍ଯ୍ୟୋଦୟର ଦେଶ କାହାକୁ କୁହାଯାଏ? ସୂର୍ଯ୍ୟୋଦୟର ଦେଶ କାହାକୁ କୁହାଯାଏ? ଉତ୍ତର ଜାପାନ। ଜାପାନକୁ ସୂର୍ଯ୍ୟୋଦୟର ଦେଶ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ସୂର୍ଯ୍ୟାସ୍ତର ଦେଶ କାହାକୁ କୁହାଯାଏ? ସୂର୍ଯ୍ୟାସ୍ତର ଦେଶ କାହାକୁ କୁହାଯାଏ? ଉତ୍ତର ରୁଷିଆ। ରୁଷିଆକୁ ସୂର୍ଯ୍ୟାସ୍ତର ଦେଶ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜୀବର ଦାନ୍ତ ତାହାର ପେଟରେ ଥାଏ? କେଉଁ ଜୀବର ଦାନ୍ତ ତାହାର ପେଟରେ ଥାଏ? ଉତ୍ତର ଅକ୍ଟୋପସ୍। ଅକ୍ଟୋପସ୍ର ଦାନ୍ତ ତାହାର ପେଟରେ ଥାଏ। ନେକ୍ସଟ କ୍ୱେଶ୍ଚିନ୍, ପିରାମିଡ଼ର ଦେଶ କାହାକୁ କୁହାଯାଏ? ପିରାମିଡ଼ର ଦେଶ କାହାକୁ କୁହାଯାଏ? ଉତ୍ତର ଇଜିପ୍ଟ। ଇଜିପ୍ଟକୁ ପିରାମିଡ଼ର ଦେଶ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ସବୁଠାରୁ ଛୋଟ ପକ୍ଷୀର ନାମ କ'ଣ? ସବୁଠାରୁ ଛୋଟ ପକ୍ଷୀର ନାମ କ'ଣ? ଉତ୍ତର ହମିଙ୍ଗବର୍ଡ଼। ହମିଙ୍ଗବର୍ଡ଼ ସବୁଠାରୁ ଛୋଟ ପକ୍ଷୀ। ନେକ୍ସଟ କ୍ୱେଶ୍ଚିନ୍, ଧଳା ହାତୀର ଦେଶ କାହାକୁ କୁହାଯାଏ? ଧଳା ହାତୀର ଦେଶ କାହାକୁ କୁହାଯାଏ? ଉତ୍ତର ଥାଇଲାଣ୍ଡ। ଥାଇଲାଣ୍ଡ ଦେଶକୁ ଧଳା ହାତୀର ଦେଶ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଧବଳେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ଧବଳେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବ ଧବଳେଶ୍ୱର ମନ୍ଦିର ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶରେ ସାପ ଦେଖାଯାଆନ୍ତି ନାହିଁ? କେଉଁ ଦେଶରେ ସାପ ଦେଖାଯାଆନ୍ତି ନାହିଁ? ଉତ୍ତର ଆୟର୍ଲାଣ୍ଡ। ଆୟର୍ଲାଣ୍ଡ ଦେଶରେ ସାପ ଦେଖାଯାଆନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ରାମଚରିତ ମାନସର ଲେଖକ କିଏ? ରାମଚରିତ ମାନସର ଲେଖକ କିଏ? ଉତ୍ତର ତୁଳସୀ ଦାସ। ତୁଳସୀ ଦାସ ରାମଚରିତ ମାନସର ଲେଖକ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗଛର କାଠ ସୁନାଠାରୁ ଅଧିକ ମହଙ୍ଗା? କେଉଁ ଗଛର କାଠ ସୁନାଠାରୁ ଅଧିକ ମହଙ୍ଗା? ଉତ୍ତର ଲାଲ ଚନ୍ଦନ। ଲାଲ ଚନ୍ଦନ କାଠ ସୁନାଠାରୁ ଅଧିକ ମହଙ୍ଗା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ମନ୍ଦିରମାଳିନୀ ସହର କାହାକୁ କୁହାଯାଏ? ଓଡ଼ିଶାର ମନ୍ଦିରମାଳିନୀ ସହର କାହାକୁ କୁହାଯାଏ? ଉତ୍ତର ଭୁବନେଶ୍ୱର। ଭୁବନେଶ୍ୱରକୁ ଓଡ଼ିଶାର ମନ୍ଦିର ମାଳିନୀ ସହର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, କଇଁଚ କାହା ସାହାଯ୍ୟରେ ନିଶ୍ୱାସ ନେଇଥାଏ? କଇଁଚ କାହା ସାହାଯ୍ୟରେ ନିଶ୍ୱାସ ନେଇଥାଏ? ଉତ୍ତର ଚର୍ମ। ଚର୍ମ ସାହାଯ୍ୟରେ କଇଁଚ ନିଶ୍ୱାସ ନେଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଆଖି ଦ୍ୱାରା ଶୁଣିପାରୁଥିବା ପ୍ରାଣୀର ନାମ କ'ଣ? ଆଖି ଦ୍ୱାରା ଶୁଣିପାରୁଥିବା ପ୍ରାଣୀର ନାମ କ'ଣ? ଉତ୍ତର ପାଣି ବେଙ୍ଗ। ପାଣି ବେଙ୍ଗ ଆଖି ଦ୍ୱାରା ଶୁଣିପାରୁଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜୀବର କ୍ଷୀର ପିଇଲେ ମଣିଷ ମରିଯାଏ? କେଉଁ ଜୀବର କ୍ଷୀର ପିଇଲେ ମଣିଷ ମରିଯାଏ? ଉତ୍ତର ସିଂହ। ସିଂହର କ୍ଷୀର ପିଇଲେ ମଣିଷ ମରିଯାଏ। ନେକ୍ସଟ କ୍ୱେଶ୍ଚିନ୍, ସବୁଠାରୁ ପ୍ରାଚୀନ ବେଦର ନାମ କ'ଣ? ସବୁଠାରୁ ପ୍ରାଚୀନ ବେଦର ନାମ କ'ଣ? ଉତ୍ତର ଋଗ୍ବେଦ। ଋଗ୍ବେଦ ସବୁଠାରୁ ପ୍ରାଚୀନ ବେଦ। ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱର ସବୁଠାରୁ ପ୍ରାଚୀନ ଭାଷାର ନାମ କ'ଣ? ବିଶ୍ୱର ସବୁଠାରୁ ପ୍ରାଚୀନ ଭାଷାର ନାମ କ'ଣ? ଉତ୍ତର ସଂସ୍କୃତ ଭାଷା। ସଂସ୍କୃତ ଭାଷା ବିଶ୍ୱର ସବୁଠାରୁ ପ୍ରାଚୀନ ଭାଷା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶରେ ଅଧିକାଂଶ ଲୋକ 100 ବର୍ଷରୁ ଅଧିକ ବର୍ଷ ବଞ୍ଚିଥାନ୍ତି? କେଉଁ ଦେଶରେ ଅଧିକାଂଶ ଲୋକ 100 ବର୍ଷରୁ ଅଧିକ ବଞ୍ଚିଥାନ୍ତି? ଉତ୍ତର ଜାପାନ। ଜାପାନ ଦେଶରେ ଅଧିକାଂଶ ଲୋକ 100 ବର୍ଷରୁ ଅଧିକ ବଞ୍ଚିଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ S S digital point YouTube ଚ୍ୟାନେଲକୁ। ଧନ୍ୟବାଦ।